ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷେ ଧନ୍ଦାରେ ବ୍ୟସ୍ତ ରହି ଯେ ସ୍ୱାମୀ ସୋହାଗ କରେ, କେଉଁ ଫାଙ୍କରେ ସମୟ କାଢ଼ି ସ୍ୱାମୀର ସେବା କରେ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ ସେବାରେ ବିପୁଳ ପ୍ରାଣରେ, ସେବାରେ ବିପୁଳ ପ୍ରାଣ। ପତି ପ୍ରାଣା ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦଏ ଦୀପ୍ତି ଆଣେ ବୁଦ୍ଧି ଯଦି ଉପଢୌକନ। ପୁରୁଷ ମାଗେ ନାରୀର ପ୍ରଣୟ, ଆହା ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏମିତି କରି ଚାଲିଛି ଜଗତ, ଆହା ଏମିତି କରି ଚାଲିଛି ଜଗତ। ବଞ୍ଚିବା ବଢ଼ିବା ଫାଙ୍କାରେ, ବଞ୍ଚିବା ବଢ଼ିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେନା, ଚମକେନା ତା ମନ। ସ୍ୱାମୀ ବ୍ୟଥାରେ ବୁକୁ ଫାଟେନା, ଚମକେନା ତା ମନ। ହୃଦୟ ଉଜାଡ଼ି କରି ତା ଠାରେ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାରେ। ଅନ୍ତର ଦେଇ କରେନା ସେ ସ୍ୱାମୀର ସମ୍ପୂରଣ, ଅନ୍ତର ଦେଇ କରେନା ସେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତା ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହିଁ ଚାଲେ ସେ ଛାରଖାରେ, ଚାଲେ ହିଁ ଚାଲେ ସେ ଛାରଖାରେ, ହତାଶେ ଡୁବେ ମନ। ଚାଲେ ହିଁ ଚାଲେ ସେ ଛାରଖାରେ, ହତାଶ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଯ୍ୟାପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀ ନାରୀର ପରାକାଷ୍ଠା ଫଳରେ, ଗୋଟିଏ ସତୀ ନାରୀର ପରାକାଷ୍ଠା ଫଳରେ ବହୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଇପାରେ। ଯେମିତି ମୃତ ସ୍ୱାମୀକୁ ଯମରାଜାଙ୍କ ଠାରୁ ଫେରାଇ ଆଣିଥିଲେ ସାବିତ୍ରୀ। କାହିଁକି ନା ତାଙ୍କର ଏକମାତ୍ର ଅସ୍ତ୍ର ଥିଲା ସତୀତ୍ୱ। ଯେଉଁ ସତୀତ୍ୱର ପରାକାଷ୍ଠା ଫଳରେ ସେ ହୋଇ ଉଠିଥିଲେ ବୁଦ୍ଧିମତୀ। ତାଙ୍କର ସେ ପ୍ରଖର ବୁଦ୍ଧି ଜ୍ଞାନ ଆଉ ସ୍ୱାମୀ ପରିଚର୍ଯ୍ୟା, ଯାହା ଯମରାଜାଙ୍କ ଠାରୁ ତାଙ୍କର ସ୍ୱାମୀଙ୍କର ପ୍ରାଣକୁ ଫେରାଇ ଆଣିବାରେ ସମ୍ଭବ ହୋଇପାରିଥିଲେ ସେ। ଧନ୍ୟବାଦ।